ଛତୁ ବିରିୟାନୀ ତ ଆପଣମାନେ ବହୁତ ଖାଇଥିବେ, କିନ୍ତୁ ଏହି ପ୍ରୋସେସ୍ରେ ଥରେ କରିକି ଦେଖନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ନମସ୍କାର ସାଙ୍ଗମାନେ, ଏସ୍ ଏସ୍ ସଙ୍ଗୀତା କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଏମିତି ପାତ୍ର ଗୋଟେ ନେଇଯାଇଛି। ଆପଣମାନେ ଯେତିକି ପରିମାଣରେ ବିରିୟାନୀ କରିବେ, ସେହି ହିସାବରେ ବଡ଼ କିମ୍ବା ସାନ ପାତ୍ର ନେଇପାରିବେ। ଏବେ ସେଥିରେ ଗୋଟେ ଚାମଚ ତେଲ ପକାଇଦେବା ଓ ପିଆଜକୁ ଏମିତି ପତଳା ପତଳା କାଟିବା ଓ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା ଓ ଭାଜିଦେଲା ପରେ ବାହାର କରିନେବା, ସାଇଡ଼୍ରେ ରଖିଦେବା। କ'ଣ କରିବା, ଆପଣମାନେ ଆଗକୁ ଦେଖିବେ। ଏବେ ଦେଖନ୍ତୁ, ସେହି ପାତ୍ରରେ ହିଁ ତେଲ ଅଳ୍ପ ନେଇଯିବା। ଅଳ୍ପ ଗରମ ହେଲା ପରେ ତେଜପତ୍ର ଓ ଗୋଟା ମସଲାକୁ ପକାଇ ନେବା। ଗୋଟେ ଗୋଟେ କରି ସବୁ ଗରମ ମସଲାକୁ ପକାଇ ନେଉଛି, ଆପଣମାନେ ବି ଏମିତି ପକାଇଦେବେ। ଏବେ କାଟି ରଖିଥିବା ପିଆଜକୁ ପକାଇଦେବା। ଏବେ କଞ୍ଚା ଲଙ୍କା ଗୋଟେ ପକାଇଦେବା। ଏବେ ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି ଭାଜିବା। 2 ମିନିଟ୍ ଏମିତି ଭାଜିଲା ପରେ ଦେଖନ୍ତୁ, ଆମର ପିଆଜ ଟିକେ କଲର୍ ଆସିଲାଣି। ଏବେ ଆମେ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇଦେବା। ଏବେ ସବୁ ଶୁଖିଲା ମସଲା ଗୋଟେ ଗୋଟେ କରି ପକାଇ ନେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବଜି ମସଲା ମଧ୍ୟ ପକାଇ ନେବା। ସବୁ ମସଲା ପକାଇ ସାରିଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲରେ ଏମିତି ଭାଜି ନେବା। 2 ମିନିଟ୍ ପରେ ଦେଖନ୍ତୁ, ଆମର ମସଲାର କଲର୍ କେତେ ସୁନ୍ଦର ହେଇଗଲାଣି। ଏବେ ମାତ୍ର ଗୋଟେ ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଗୋଟେ ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ନେଇଛି। ଦେଖନ୍ତୁ, ଆମ ମସଲା ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ଅଳ୍ପ କିଛି ପାଣି ପକାଇଦେବା। ପାଣି ପକାଇ ସାରିଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ଭଲରେ ଫୁଟେଇ ନେବା। 2 ମିନିଟ୍ ପରେ ଦେଖନ୍ତୁ, ଏବେ ଭଲରେ ଫୁଟି ଆସିଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ମସଲା ସହିତ ଲୁଣକୁ ଭଲରେ ମିକ୍ସ କରିନେବା। ମୁଁ ଫୁଲକୋବି ଗୋଟେ କାଟି ନେଇଛି। ଆପଣଙ୍କ ପାଖରେ ଯଦି ଫୁଲକୋବି ନାହିଁ କିମ୍ବା ଆପଣଙ୍କୁ ଫୁଲକୋବି ପସନ୍ଦ ନାହିଁ, ତାହେଲେ ଆପଣ ଫୁଲକୋବି ସ୍କିପ୍ କରିପାରିବେ। ଏବେ ସେଇ ଫୁଲକୋବିକୁ ପକାଇଦେଲି ଓ ତା'ର ପତ୍ର ଦୁଇଟା ରଖିଥିଲି, ତା ପତ୍ରକୁ ମଧ୍ୟ କାଟିକି ପକାଇଦେଲି। ଏବେ କାଟି ରଖିଥିବା ଛତୁକୁ ପକାଇଦେବା। ଛତୁକୁ ମୁଁ ହଳଦୀ ପାଣିରେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। 2 ମିନିଟ୍ ପରେ ଭଲରେ ଧୋଇକି କାଟିକି ରଖିଦେଇଥିଲି। ଆପଣମାନେ ବି ଛତୁକୁ ଏମିତି ପ୍ରଥମେ ହଳଦୀ ପାଣିରେ ଧୋଇଦେବେ। ଏବେ ଚାଲନ୍ତୁ, ଆମେ ଛତୁକୁ ମସଲା ସହିତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇବା, ଯେମିତି ଆମର ଛତୁ ଭିତରେ ମସଲା ସବୁ ଭଲରେ ମିକ୍ସ ହେଇଯିବ। ଗୋଟେ ମିନିଟ୍ ଏମିତି ଭଲରେ ଗୋଳେଇଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଖନ୍ତୁ, ଆମର ଛତୁ କେତେ ପାଣି ଛାଡ଼ିଲାଣି। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ଏବେ ଘୋଡ଼ଣୀ କାଢ଼ି ଛତୁ ମସଲା ଓ ବିରିୟାନୀ ମସଲାକୁ ପକାଇଦେବା। ଏବେ କାଟି ରଖିଥିବା ବିଲାତି ଓ ଗାଜରକୁ ବି ପକାଇ ନେବା। ଦେଖନ୍ତୁ, ମୁଁ ବିଲାତି ଓ ଗାଜରକୁ କେମିତି ପତଳା ପତଳା କରି କାଟିଛି। ଆପଣମାନେ ବି ସେମିତି ପତଳା ପତଳା କରି କାଟି ନେବେ। ହେଇସାରିଲା ପରେ ଆଉ ଥରେ ଘୋଡ଼ଣୀ ଲଗାଇଦେବା ବିଲାତି ଓ ଗାଜରକୁ ସିଝିବା ପାଇଁ। ଏବେ ଦେଖନ୍ତୁ, ଘୋଡ଼ଣୀ କାଢ଼ି ବିଲାତି ଓ ଗାଜର ବହୁତ ଭଲରେ ସିଝି ଆସିଲାଣି। ଏବେ ଆମେ ରୋଷେଇ କରି ରଖିଥିବା ଭାତକୁ ମୁଁ ଯେମିତି ପକାଉଛି, ସେମିତି ତା ଉପରେ ପକାଇ ନେବେ। ଏବେ ଦେଖନ୍ତୁ, ଭାତ ସବୁ ପକାଇ ସାରିଲା ପରେ ଏମିତି ଭଲରେ ଟିକେ ପ୍ରେସ୍ କରି ନେଇଯିବେ ଆଉ ଲେମ୍ବୁ ଫାଳେ ଚିପୁଡ଼ି ଦେବେ। ଏବେ ଆମେ ଭୃସଙ୍ଗା ପତ୍ର ଓ କାଟି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଭୃସଙ୍ଗା ପତ୍ର ପୁରା ଅପସନାଲ୍। ଆପଣଙ୍କୁ ଯଦି ଭଲ ଲାଗେ ପକାଇ, ନହେଲେ ସ୍କିପ୍ କରିଦେବେ। ମୋତେ ଭଲ ଲାଗେ, ସେଥିପାଇଁ ମୁଁ ପକାଇଦେଲି। ଏବେ ଆମେ ପ୍ରଥମରୁ ଭାଜି ରଖିଥିବା ପିଆଜକୁ ପକାଇଦେବା। ଏବେ ଆମେ ଘୋଡ଼ଣୀ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଆଉ 5 ମିନିଟ୍ ପରେ ଖୋଲିକି ଦେଖିବା। ଏବେ ଦେଖନ୍ତୁ, ଆମ ବିରିୟାନୀ ପୁରା ପ୍ରସ୍ତୁତ ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। ଯେମିତି ଦେଖାଯାଉଛି ସୁନ୍ଦର, ବାସ୍ନା ବି ସେମିତି ପୁରା ଘର ସାରା ମହକି ଯାଉଛି। ଏବେ ଗରମା ଗରମ ସମସ୍ତଙ୍କୁ ପରସି ଦିଅନ୍ତୁ ଓ ନିଜେ ମଧ୍ୟ ଛତୁ ବିରିୟାନୀର ମଜା ନିଅନ୍ତୁ। ଆଜିର ଛତୁ ବିରିୟାନୀ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe ନିହାତି କରିକି ଯିବେ। ଆପଣଙ୍କର ଗୋଟିଏ ଲାଇକ୍ ଆଉ କମେଣ୍ଟରେ ମୋତେ ବହୁତ ମୋଟିଭେସନ୍ ମିଳିବ ଆଉ ମୁଁ ମୋଟିଭେସନ୍ ହେଲେ ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ରେସିପି ନେଇ ଆସିବି। ସେଥିପାଇଁ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଧନ୍ୟବାଦ।